ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସାଧାରଣତଃ ଚର୍ଚ୍ଚାରେ ଅଛି ଓଡ଼ିଶା ଫିଲ୍ମ ଆୱାର୍ଡ଼କୁ ନେଇ। ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରୁଛନ୍ତି, ଯେଉଁ ଅଭିନେତାମାନେ ବିଜେପିରେ ଅଛନ୍ତି ସେମାନଙ୍କୁ ଫିଲ୍ମର ଆୱାର୍ଡ଼ ମାନ ଦିଆହେଉଛି। ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ହରିହର ମହାପାତ୍ର, ଯାହାକୁ ମନୋଜ ମିଶ୍ର ସୋସିଆଲ ମିଡ଼ିଆ ମାଧ୍ୟମରେ ଆସି ନିଜର ମନ୍ତବ୍ୟମାନ ଦେଇ ହରିହର ମହାପାତ୍ରଜୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିଛନ୍ତି। କ'ଣ ବାସ୍ତବରେ Harihar Mohapatra best film Odia actor award ପାଇବା କଥା ନୁହଁ? ତାଙ୍କଠି ଏମିତି କ'ଣ କମି ଅଛି କି ସେ ହାସ୍ୟ ଅଭିନେତାର ଅଭିନୟ କରିବା ସହିତ କେତେକ ଫିଲ୍ମରେ ନାୟକ ହିସାବରେ ମଧ୍ୟ ଅଭିନୟ କରିଥିଲେ? ତାଙ୍କୁ ଆମେ ଛୋଟବେଳୁ ଦେଖି ଆସିଛୁ କମେଡ଼ି କରିବାର। ଯେଉଁ ସମୟରେ ଓଡ଼ିଶାର କମେଡ଼ିଆନଙ୍କର ଅଭାବ ଥିଲେ, ସେ ସମୟରେ ହରିହର ମହାପାତ୍ର ଯିଏ କମେଡ଼ି କରି ଓଡ଼ିଶାର ଲୋକମାନଙ୍କୁ ହସ ବାଣ୍ଟିଥିଲେ। କେବଳ କ'ଣ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇବା ଖାଲି ହିରୋମାନଙ୍କ ଭାଗ୍ୟରେ ଅଛି, ଅନ୍ୟମାନଙ୍କ ଭାଗ୍ୟରେ ନାହିଁ? ମନୋଜ ମିଶ୍ର ଯେ ତାଙ୍କୁ ଏମିତି ସମାଲୋଚନା କରିବା ମୋ ପକ୍ଷରେ ଠିକ୍ ନୁହଁ।